ଏଇଟା ହେଉଛି ଟାଟା ମୋଟର ପାଖରୁ ମେନ୍ ରୋଡ଼ରୁ ରାସ୍ତା ବିଦ୍ୟାଭାରତୀ ରେସିଡେଣ୍ଟାଲ +2 ସାଇନ୍ସ କଲେଜ ଆଡ଼ିକି। ତାପରେ ଏଇଟା ହେଉଛି ସେଇ ଘର ଲୋକେସନ୍ ସାମ୍ନାରେ। କଲର କାମ ଚାଲିଛି। ପାର୍କିଂ ଏରିଆ ଯାଉଛି ପାର୍କିଂ ଏରିଆ। ପାଣି ପମ୍ପ ଲାଗିଛି, ୱାଟର ପମ୍ପ କୂଅ ଅଛି। ଏଣ୍ଟ୍ରାନ୍ସ ମେନ୍ ଏଣ୍ଟ୍ରାନ୍ସ ସିଡ଼ି ଘର, ଇନଭର୍ଟର ରହିବା ପାଇଁ ବ୍ୟବସ୍ଥା କରାଯାଇଛି। କାମ ଚାଲିଛି, ସବୁ ଅଳିଆ ହେଇକି ପଡ଼ିଛି। ଏଇଟା ହେଉଛି ଠାକୁର ଘର, ପୂଜା ଘର। ପୂଜା ଘରେ ପାଣି ଟ୍ୟାପ୍ ବି ଅଛି ଗୋଟେ। ଏଇଟା ହେଉଛି ଏଣ୍ଟ୍ରାନ୍ସ ପୁରା, କମନ୍ ଟଏଲେଟ୍ ବି ଅଛି। ଏଇଟା କିଚେନ୍, ରୋଷେଇ ଘର। ଏଇଟା ହେଉଛି ବେଡ଼ରୁମ୍। ଡ୍ରୟର ଅଛି ଜିନିଷପତ୍ର ରଖିବା ପାଇଁ, ତାଜିଆ ବି ଅଛି, ଫ୍ୟାନ୍ ଅଛି, ଲାଇଟ୍ ପଏଣ୍ଟ, ୱିଣ୍ଡୋଜ୍। ଟଏଲେଟ୍ ଅଛି, କମନ୍ ଟଏଲେଟ୍। ତା ସାମ୍ନାରେ ବେସିନ୍ ଅଛି, ମିରର ଅଛି, ଝରକା। ତାପରେ ଇଏ ବେଡ଼ରୁମ୍। ଆଟାଚ୍ ଟଏଲେଟ୍, ଆଟାଚ୍ ଟଏଲେଟ୍। ଆଜବେଷ୍ଟର ଲାଗିଛି, ଫ୍ୟାନ୍ वगैरह ଲାଗିଛି। ଡ୍ରୟର ଅଛି ଜିନିଷପତ୍ର ରଖିବା ପାଇଁ, ତାଜିଆ ବି ଅଛି, ଫ୍ୟାନ୍।